ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ମନରେ ଯେତିକି ବି ଡାଉଟ୍ ଅଛି, ମୁଁ ସବୁ କ୍ଲିୟର୍ କରିଦେବି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହା ପାଖକୁ କାହିଁକି ପଇସା ଯାଇନି, ସୁଭଦ୍ରା ଯୋଜନା ଆପ୍ଲାଏ କରିବାର ଶେଷ ତାରିଖ କେତେ, ଡିବିଟି କ'ଣ, କାହାର କେଉଁ ପ୍ରୋବ୍ଲେମ୍ ହେଉଛି ଆପ୍ଲାଏ କରିବା ବେଳେ, ସବୁକୁ ଡିଟେଲ୍ସରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମ କଥା, ସମସ୍ତଙ୍କ ପାଖକୁ କାହିଁକି ପଇସା ଯାଏନି? ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ପ୍ରଥମ ଫେଜ୍ରେ ସମସ୍ତଙ୍କୁ ପଇସା ମିଳି ନପାରେ। 17 ତାରିଖରେ କିଛି ଲୋକଙ୍କୁ ପଇସା ମିଳିଛି। ନେକ୍ସଟ ପଇସା ମିଳିବ 24 ସେପ୍ଟେମ୍ବର। ଡେଟ୍ଟି ମନେ ରଖନ୍ତୁ। ଆଉ ବହୁତ ଲୋକ ବ୍ୟସ୍ତ ହେଇଯାଉଛନ୍ତି କି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି କମ୍ପ୍ଲିଟ୍ ହୋଇନି ବୋଲି ପଇସା ଆସିନି। ଏଇଟା ବି ଗୋଟେ କାରଣ ପଇସା ନ ଆସିବାର। କିନ୍ତୁ ଯେଉଁମାନଙ୍କର ଆକାଉଣ୍ଟ ଆକ୍ଟିଭ୍ ଥିଲା ଏବଂ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିଲା, ସେମାନଙ୍କ କେୱାଇସି କମ୍ପ୍ଲିଟ୍ ଅଛି। ତଥାପି ନିଜ ନିଜର ବ୍ୟାଙ୍କ ଆକାଉଣ୍ଟର କଷ୍ଟମର କେୟାର ଫୋନ୍ କରି ଆପଣ ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ କେୱାଇସି କମ୍ପ୍ଲିଟ୍ ଅଛି କି ନାହିଁ। ଯେତେବେଳେ ବି କିଛି ନ୍ୟୁଜ୍ ଆସେ, ତା ସହିତ ଲୋକ କଥା ମଧ୍ୟ ଉଠେ। ସେମିତି ସୁଭଦ୍ରା ଯୋଜନା ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 8 ବୋଲି ବହୁତ ଲୋକ କହୁଛନ୍ତି ଏବଂ ନ୍ୟୁଜ୍ରେ ବି ବାହାରିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଛନ୍ତି କି ଯେପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କୁ ପଇସା ନ ମିଳିଯିବ, ସେ ପର୍ଯ୍ୟନ୍ତ ଆବେଦନ ଜାରି ରହିବ। ସେଥିପାଇଁ ଯେଉଁ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ କିମ୍ବା ଅନ୍ୟ ଡକୁମେଣ୍ଟସ୍ ଠିକ୍ ନାହିଁ, ସେମାନେ ବ୍ୟସ୍ତ ନ ହୋଇ ଡକୁମେଣ୍ଟ ଠିକ୍ କରନ୍ତୁ ଏବଂ ଆକାଉଣ୍ଟ ଖୋଲନ୍ତୁ। ତାପରେ ସୁଭଦ୍ରା ଯୋଜନା ଆବେଦନ କରନ୍ତୁ। ଏବେ ଆସିଲେ ଡିବିଟି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ଡିବିଟି ନଥିବ, ପଇସା ଆସିପାରିବ ନାହିଁ। ଡିବିଟି ମାନେ ହେଲା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ଏହି ସୁବିଧା ଥିଲେ ଜଣେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ପଠାଇ ପାରିବ। ବହୁତ ଜଣଙ୍କ ଆକାଉଣ୍ଟରେ ଡିବିଟି ନଥିବାର କାରଣ ହେଉଛି ଆପଣଙ୍କ କେୱାଇସି କମ୍ପ୍ଲିଟ୍ ନଥିବ କିମ୍ବା ବହୁତ ଦିନରୁ ଆକାଉଣ୍ଟ ପଡ଼ି ରହିଥିବ। ଏହା ମଧ୍ୟ ଆପଣମାନେ ନିଜ ନିଜର ବ୍ୟାଙ୍କର କଷ୍ଟମର କେୟାରକୁ ଫୋନ୍ କରି ଜାଣିପାରିବେ। ଆଧାର କାର୍ଡ଼ରେ ବି ବହୁତ ଲୋକଙ୍କର ପ୍ରୋବ୍ଲେମ୍ ରହିଛି। ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ କିମ୍ବା ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ। ଏମିତି ଅସୁବିଧା ଥିଲେ ମଧ୍ୟ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇପାରିବ ନାହିଁ, ଯାହାଫଳରେ ପଇସା ଆପଣଙ୍କ ପାଖକୁ ଆସିପାରିବ ନାହିଁ। ସେଥିପାଇଁ ପ୍ରଥମେ ଆପଣମାନେ ନିଜର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ କରନ୍ତୁ। ଆଉ ଏହା କରିବା ପାଇଁ ଆପଣଙ୍କୁ ଜନସେବା କେନ୍ଦ୍ର କିମ୍ବା ଆଧାର କାର୍ଡ଼ ସେଣ୍ଟର ଯିବାକୁ ପଡ଼ିବ। ଘରେ ମୋବାଇଲରେ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଏହା ହୋଇପାରିବ ନାହିଁ। ୟୁଟ୍ୟୁବରେ ବହୁତ ଜଣ ଏହି ଭିଡ଼ିଓ କରୁଛନ୍ତି କି ଘରେ ବସି ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ କରିପାରିବେ। ତାହା ସମ୍ଭବ ନୁହେଁ। ତାପରେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଖୋଲନ୍ତୁ ଏବଂ 3-4 ଦିନ ଭିତରେ ଆପଣଙ୍କୁ ପାସବୁକ୍ ମିଳିଯିବ। ଆଉ ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ବ୍ୟାଙ୍କକୁ ଯାଇ ନିଜର କେୱାଇସି କମ୍ପ୍ଲିଟ୍ କରନ୍ତୁ। କମ୍ ସମୟର କାମ, ସେଥିପାଇଁ ଜମା ବ୍ୟସ୍ତ ହେବେନି। 50 ଲକ୍ଷରୁ ଅଧିକ ଲୋକ ସୁଭଦ୍ରା ଯୋଜନା ଆପ୍ଲାଏ କରିସାରିଲେଣି ଏବଂ ବହୁତ ଲୋକଙ୍କର ଫର୍ମ ରିଜେକ୍ଟ ମଧ୍ୟ ହେଉଛି। ଆପଣ ପ୍ରକୃତରେ ଯଦି ସୁଭଦ୍ରା ପଇସା ପାଇବା ଯୋଗ୍ୟ ଏବଂ ସମସ୍ତ ସର୍ତ୍ତକୁ ମାନୁଥିବେ, ତେବେ ଆପଣଙ୍କୁ ପଇସା ନିଶ୍ଚିତ ମିଳିବ। କିନ୍ତୁ ମୁଁ ଦେଖୁଛି ବହୁତ ଜଣ ମହିଳା, ଯାହାଙ୍କ ଘରେ ଜଣେ ସରକାରୀ ଚାକିରିଆ ଅଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରୁଛନ୍ତି, କାଳେ ପଇସା ମିଳିଯିବ। କିନ୍ତୁ ସେମିତି କରିବା ଭୁଲ। ଯଦି ଆପଣ ପ୍ରକୃତରେ ହିତାଧିକାରୀ, ତେବେ ଯାଇ ଫର୍ମ ଆପ୍ଲାଏ କରନ୍ତୁ, ନହେଲେ କରନ୍ତୁ ନାହିଁ। ଆଉ ଗୋଟେ କଥା, ବହୁତ ଜାଗାରେ ଲୋକମାନଙ୍କଠୁ ପଇସା ନିଆଯାଉଛି ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ। ଯାଜପୁରରେ ଗୋଟେ ପଞ୍ଚାୟତରେ 200ରୁ 300 ଟଙ୍କା ନିଆଯାଇଛି ଲୋକମାନଙ୍କଠୁ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। କାହାକୁ ବି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି। ଆପ୍ଲାଏ କରିବାର ଖର୍ଚ୍ଚ ସରକାର ଉଠାଇବ ବୋଲି ମୂଳରୁ ସୂଚନା ଦିଆଯାଇଛି। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ସୁଭଦ୍ରା ଯୋଜନାର। ଆଗକୁ ଅପଡ଼େଟ୍ ରହିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓଡ଼ିଆ ଇନଫୋ ଚ୍ୟାନେଲକୁ।